ଦେଖନ୍ତୁ ଆଜ୍ଞା, ଏଇ କୁକୁରକୁ କିପରି ମାଲିକର ଜୀବନ ବଞ୍ଚେଇବାକୁ ଯାଇ ନିଜେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛି। ହେଲେ ସେଥିରେ ତାର ତିଳେ ବି ଦୁଃଖ ନାହିଁ। କିପରି ବା ଦୁଃଖ କରିବ? ମାଲିକର ଜୀବନ ବଞ୍ଚେଇବାକୁ ଯାଇ ପରା ସେ ତାର ନିଜ ଜୀବନକୁ ବଳି ଦେଇଛି। ଏଇ ସମାଜରେ ଯେତେବେଳେ ନିଜ ଜନ୍ମ କଲା ପୁଅ ଝିଅ ବାପା ମାଙ୍କ ହାତ ଛାଡ଼ି ଦେଉଛନ୍ତି, ସେଠି ଏହି ପୋଷା କୁକୁରଟି ନିଜ ମାଲିକର ଜୀବନ ବଞ୍ଚେଇବାକୁ ଯାଇ ନିଜେ ସବୁଦିନ ପାଇଁ ଚିର ନିଦ୍ରାରେ ଶୋଇଯାଇଛି ଆଜ୍ଞା। କୁହାଯାଏ ଆଜ୍ଞା, ମଣିଷର ସବୁଠୁ ବିଶ୍ୱସ୍ତ ବନ୍ଧୁ ହେଉଛି କୁକୁର। ମଣିଷ ହୁଏତ ଧୋକା ଦେଇପାରେ, କିନ୍ତୁ କୁକୁର ନୁହେଁ। ସେ କଥା କହିପାରେନି ସତ, କିନ୍ତୁ ସବୁ କିଛି ବୁଝିପାରେ। ପ୍ରତ୍ୟେକ ମୁହୂର୍ତ୍ତରେ ସାହାଯ୍ୟ କରିଥାଏ ସେ। ଯେ କୌଣସି ପରିସ୍ଥିତି ଆସୁନା କାହିଁକି, ସେ ତାର ମାଲିକକୁ ସାହାଯ୍ୟ କରିବାକୁ କେବେ ବି ପଛ ଘୁଞ୍ଚା ଦେଇନାହିଁ। ମାଲିକ ଏବଂ ତାଙ୍କ ପରିବାରର ସୁରକ୍ଷା ପାଇଁ ସବୁବେଳେ ସଜାଗ ରହିଥାଏ ସେ। ଆବଶ୍ୟକ ପଡ଼ିଲେ ନିଜ ଜୀବନକୁ ବି ବାଜି ଲଗେଇ ଦେଇଥାଏ। ବିଭିନ୍ନ ସମୟରେ ନିଜର ବିଶ୍ୱସନୀୟତାର ପରିଚୟ ଦିଏ କୁକୁର। ଏପରି ଅନେକ ଭିଡିଓ ସୋସିଆଲ ମିଡିଆରେ ପ୍ରତିଦିନ ଭାଇରାଲ ହେଉଥିବାର ଆମେ ଦେଖିବାକୁ ପାଇଥାଉ। ହେଲେ ପ୍ରକୃତରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ମାଲିକ ଜୀବନ ବଞ୍ଚେଇବାକୁ ଯାଇ ନିଜ ଜୀବନକୁ ବଳିଦାନ ଦେଇ ଦେଇଛି କୁକୁର। ଏପରି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ସୁନାବେଡା ସହରରେ। ଗତକାଲି ସୁନାବେଡା ପବ୍ଲିକ ସ୍କୁଲର ଅଧ୍ୟକ୍ଷଙ୍କ ବାସଭବନ ଭିତରକୁ ଗୋଟିଏ ବିଷାକ୍ତ ନାଗ ସାପ ପଶିବାକୁ ଚେଷ୍ଟା କରୁଥିବା ସମୟରେ ଏହାକୁ ଦେଖି ନେଇଥିଲା କୁକୁର ଟାଇସନ। ସାପକୁ ଦେଖି ସେ ବିଚଳିତ ହୋଇଯାଇଥିଲା। ସେତେବେଳେ ସେ କେବଳ ଗୋଟିଏ କଥା ହିଁ ଚିନ୍ତା କରୁଥିଲା, ସାପ କବଳରୁ କିପରି ମାଲିକ ଏବଂ ତାଙ୍କ ପରିବାରକୁ ସେ ରକ୍ଷା କରିବ। ଏହାପରେ ଆରମ୍ଭ ହୋଇଯାଇଥିଲା କୁକୁର ଆଉ ସାପ ମଧ୍ୟରେ ଲଢେଇ। କେହି କାହାକୁ ଛାଡୁନଥିଲେ ଆଜ୍ଞା। ଦୁହିଁଙ୍କ ମଧ୍ୟରେ ଚାଲିଥିଲା ଘମାଘୋଟ ଯୁଦ୍ଧ। ମାଲିକର ଜୀବନ ବଞ୍ଚେଇବାକୁ କୁକୁର ଟାଇସନ ଆପ୍ରାଣ ଉଦ୍ୟମ କରୁଥିଲା। ଦୁହିଁଙ୍କ ମଧ୍ୟରେ ଚାଲିଥିବା ଲଢେଇ ଭିତରେ ବିଷାକ୍ତ ନାଗ ସାପ ଦଂଶନର ଶିକାର ହୋଇଥିଲା ଟାଇସନ। କିନ୍ତୁ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ହାର ମାନି ନଥିଲା ସେ। କେମିତି ବା ହାର ମାନିବ ଆଜ୍ଞା? ମାଲିକର ଲୁଣ ଖାଇଛି ପରା, ବେଇମାନି କଣ କରିପାରିବ? ସାପ ସହ ସେହିପରି ସଂଘର୍ଷ କରି ଚାଲିଥିଲା ଟାଇସନ। ଏହାକୁ ଦେଖି ମାଲିକଙ୍କ ପରିବାର ଲୋକେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ସୁଜିତ କୁମାର ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଥିଲେ। କିନ୍ତୁ ସେତେବେଳକୁ ସବୁକିଛି ଶେଷ ହେଇଯାଇଥିଲା ଆଜ୍ଞା। ବିଷାକ୍ତ ସାପର ଦଂଶନରେ ଛଟପଟ ହୋଇ ଶେଷରେ ସବୁଦିନ ପାଇଁ ଆଖି ବୁଜିଦେଲା ଟାଇସନ। ହେଲେ ସବୁଠାରୁ ବଡ ଦୁଃଖର ବିଷୟ ହେଉଛି, ସୁନାବେଡାରେ ଜୀବଜନ୍ତୁଙ୍କ ପାଇଁ ଉଦ୍ଦିଷ୍ଟ ଆଣ୍ଟିଭେନମ ଇଞ୍ଜେକ୍ସନର ବ୍ୟବସ୍ଥା ନଥିବା ଯୋଗୁଁ ଟାଇସନକୁ ବଞ୍ଚାଇ ହେଲା ନାହିଁ ବୋଲି ସୁଜିତ କୁମାର ମହାନ୍ତି ପ୍ରକାଶ କରିଛନ୍ତି। ଏହି ଘଟଣା ସୁନାବେଡା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।